ହ୍ୟାଲୋ ଢିଅ ନମସ୍କାର ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ ଆଜିର କ୍ଲାସ୍ରେ ଆମେ ମାର୍କେଟ ଚାପ୍ଟରକୁ ପୁଣି ମନେ ପକାଇବା ମାର୍କେଟ କ୍ଲାସ୍ର ମାର୍କେଟ ଚାପ୍ଟର ସମସ୍ତ କ୍ଲାସ୍ ସରି ଅଛି ତେଣୁ ତାକୁ ଆମେ ରିଭିଜନ କ୍ଲାସ୍ କରିବା ବା ମାର୍କେଟ ଚାପ୍ଟର ଏହା ରିଭିଜନ କ୍ଲାସ୍ ଯାହା ଯାହା ସବୁ ଜାଣିଲେ ସେସବୁ ପୁଣି ଆମେ ଟିକିଏ ପୁଣି ମନେ ପକାଇ ଦେବା ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ନିଶ୍ଚିତ ରୂପେ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ପ୍ରଥମେ ଦେଖିବା ମାର୍କେଟ କ'ଣ ପ୍ରଥମେ ବଜାର କାହାକୁ କୁହାଯାଏ ବଜାର କହିଲେ ମୁଖ୍ୟତଃ ଏକ କାହାକୁ ବୁଝାଏ বজাৰ কয়ে মুখত আমাৰ এক দ্ৰব্য কু বুজাই কৌণি এক ভৌগোলিক অৱস্থা বুজে নাই বজাৰ কয়ে মুখ্যত আমাৰ এক দ্ৰব্য কু বুজাই যি সুনা বজাৰ আম্বজাৰ লুগা বজাৰ এই পাৰ্টিকুলাৰ দ্ৰব্যকু আমাৰ আমাৰ কণ কোৱা যায় বজাৰ কোৱা যায় বজাৰৰ মুখ্য তিনি আৱশ্যক ক্ৰেতা গোষ্ঠী বক্ৰেতা গোষ্ঠী এওঁ মধ্যৰে ভাল সম্পৰ্ক এই তিনিটি এই তিনিটি আৱশ্যকতা নেকি আমাৰ কোন গঠিত बजार गठित एवं बजार कह मुख्यतः एक द्रव्य को बुझाए जपर कि सुना बजार आंब बजार ये आम बजार एवं बजार मुख्यतः बजार मुख्यतः आमर तीन प्रकार बजार केनि प्रकार प्रकार प्रथम हूँ पूर्ण प्रतिजोगितामूलक बजार द्वितीय हूँ एकाधिकार बजार एवं तृतीय हूँ आमर असंपूर्ण प्रतिजोगितामूलक बजार एवं पुणी असम्पूर्ण प्रतिजोगितामूलक बजार पुणी दिव्यक्त प्रथम हूँ एकाधिकार मूलक बजार एवं अल्पाधिकार बजार समबदर आम ଅଧ୍ୟୟନ କଲେ ଏବଂ ଦେଖ ପ୍ରଥମେ ଦେଖିବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ବା ପରଫେକ୍ଟ କମ୍ପିଟିସନ୍ ମାର୍କେଟ ବା ପରଫେକ୍ଟ କମ୍ପିଟିସନ୍ ମାର୍କେଟ କାହାକୁ କୁହାଯାଏ ଦେଖ ଯେଉଁ ବଜାରରେ ବଜାରର ବଜାରର ଦର ସମ୍ପର୍କରେ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଜ୍ଞାନ ଥିବା ବା ସମ୍ପୂର୍ଣ୍ଣ ଜ୍ଞାତ ଥିବା ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା ଥାନ୍ତି ଏବଂ ସେମାନଙ୍କ କୌଣସି ପ୍ରତିବନ୍ଧକ ନଥାଇ ସେମାନେ ସମଜାତୀୟ ଦ୍ରବ୍ୟ କ୍ରୟ ବିକ୍ରୟ କରନ୍ତି ତାକୁ ମୁଖ୍ୟତଃ କ'ଣ କୁହାଯାଏ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କହିଲେ ମୁଖ୍ୟତଃ ଯେଉଁ ବଜାରରେ ବଜାରର ଦର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ଥିବା ଉଭୟ କ୍ରେତା ଓ ବିପୁଳ ସଂଖ୍ୟକ କ୍ରେତା ଓ ବିକ୍ରେତା ଏବଂ ସେମାନଙ୍କ କୌଣସି ପ୍ରତିବନ୍ଧକ ନଥାଇ ସେମାନେ ସମଜାତୀୟ ଦ୍ରବ୍ୟ କିଣାବିକା କରନ୍ତି ତାକୁ ମୁଖ୍ୟତଃ ଆମର ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କୁହାଯାଏ ଏହା ହେଉଛି ଆମର ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ତାହା ହେଉଛି ଆମର କ'ଣ ତାପରେ ସେକେଣ୍ଡ ବଜାର ହେଉଛି ଆମର କ'ଣ ଏକାଧିକାର ବଜାର ବା ମନପାଲୀ ମାର୍କେଟ ମନପଲ୍ଲୀ ମାର୍କେଟ କେଉଁଠୁ ଆସି ଗ୍ରୀକ୍ ଶବ୍ଦ ମନ ଇନ୍ ପଲ୍ଲି ତ ମନରଥ ସିଙ୍ଗଲ ପଲ୍ଲୀ ରଥ ସେଲର୍ ତେଣୁ ୱାନ୍ ସେଲର୍ ବା ମନପଲ୍ଲୀ ରଥ କଣ ଜଣେ ମାତ୍ର ବିକ୍ରେତା ଯେଉଁ ବଜାରରେ ଜଣେ ମାତ୍ର ବିକ୍ରେତା ଏପରି ଦ୍ରବ୍ୟ ବିକ୍ରି କରନ୍ତି ଯାହାର କୌଣସି ନିକଟତମ ବିକଳ୍ପ ଦ୍ରବ୍ୟ ନଥାଏ ତାକୁ ମୁଖ୍ୟତଃ ଆମର ଏକାଧିକାର ବଜାର ବା ମନପଲ୍ଲୀ ମାର୍କେଟ କୁହାଯାଏ ଯେଉଁ ବଜାରରେ ଜଣେ ମାତ୍ର ବିକ୍ରେତା ଥାନ୍ତି ଏବଂ ସେମାନେ କୌଣସି প্রতিরধক নথাই এম কোণ সরি যে বজারে জনে মাত্র বিক্রে থাকে এবং সেপর এক দ্রব্য বিক্রি করতে যে যার কৌশি নিকটতম বিকল্প দ্রব্য নথা তাকে মুখ্যত আমার কম কুযায় মনপলি মার্কেট কুয়া এবং তারপরে কখন একাধিকার মূলক বজার তুতি হচ্ছে কোণ অসম্পূর্ণ প্রতিযোগিতা মূলক বজার অসম্পূর্ণ প্রতিযোগিতা মূলক বাজার কে মুখ্যত যে বজারের মনপ পরফেক্ট কম্পিটিশন মার্কেট ଏବଂ ମନୋପଲ୍ଲି ମାର୍କେଟ ବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର କିଛି ଲକ୍ଷଣ ଏବଂ ଏକାଧିକାର ବଜାରର ଲକ୍ଷଣ କିଛି ଦେଖାଯାଏ ତାକୁ ମୁଖ୍ୟତଃ ଅସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କୁହାଯାଏ ଏବଂ ଅସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ପ୍ରଥମ ବଜାର ହେଉଛି ଆମର ଏକାଧିକାର ମୂଳକ ବଜାର ବା ମନୋପଲିଷ୍ଟିକ୍ କମ୍ପିଟିସନ୍ ମାର୍କେଟ ଯେଉଁ ବଜାରରେ ଅନେକ ବିକ୍ରେତା ନିକଟତମ ବିକଳ୍ପ ଥିବା ଦ୍ରବ୍ୟ ବିକ୍ରି କରିବା ପାଇଁ ପ୍ରତିଦ୍ୱନ୍ଦ୍ୱୀ କରନ୍ତି ତାକୁ ମୁଖ୍ୟତଃ ଏକାଧିକାର ମୂଳକ ବଜାର କୁହାଯାଏ ଯେଉଁ ବଜାରରେ ଅନେକ বিক্রেতা এবং অসংখ্য ক্রেতা থাকে সেই দ্রব্য নিকটতম বিকল্প দ্রব্য বিক্রি করতিদ্বন্দ্বিতা করথা বা সে কম্পিটিস লাগিয়ে সে তাকে কম কোযায় একাধিকার মূলক বজার যেপি টুথপেষ্ট সাবু মোবাইল এমন কন। এ হচ্ছে আমরা অনেক বিক্রেতা থাকে এবং সে কোণ সেই বিকল্প দ্রব্য বিক্রি করা সে প্রতিদ্বন্দ্বিতা লাগি থাকে ଏବଂ ଏଠାରେ କ'ଣ କ'ଣ ବୈଶିଷ୍ଟ୍ୟ ହେଉଛି ପ୍ରଥମ ବୈଶିଷ୍ଟ୍ୟ ଅନେକ ସଂଖ୍ୟକ ବିକ୍ରେତା ଏବଂ ଅନେକ ବିକ୍ରେତା ଦ୍ୱିତୀୟ ହେଉଛି ଦ୍ରବ୍ୟର ନିକଟତମ ବିକଳ୍ପ ଦ୍ରବ୍ୟ ଏବଂ ତୃତୀୟ ହେଉଛି କ'ଣ ଦ୍ରବ୍ୟ ବିବେଦନ ଏହା ହେଉଛି ଆମର ତିନୋଟି ବୈଶିଷ୍ଟ୍ୟ ଦ୍ରବ୍ୟ ବିବେଦନ କହିଲେ ମୁଖ୍ୟତଃ ଆମର ଯାହାର ଆକାର ରଙ୍ଗ ସ୍ୱାଦ ଦୃଷ୍ଟିରୁ ସେମାନେ ଅଲଗା ଯେପରି ସାବୁନ ବିଭିନ୍ନ ପ୍ରକାର ସାବୁନ ଅଛି ସାବୁନ ମଧ୍ୟ କ'ଣ ସେମାନେ ବିକ୍ରି କରିବେ ଟୁଥପେଷ୍ଟ ଏସବୁ ଆମର ଉଦାହରଣ ନେଇଥିଲେ ତେଣୁ ଏହା ହେଉଛି ଆମର ଏକାଧିକାର ମୂଳକ ବଜାର ବା ମନ ପଲିଷ୍ଟିକ୍ କମ୍ପିଟିସନ୍ ମାର୍କେଟ ଯେଉଁମାନେ ପୂର୍ବ କ୍ଲାସ୍ ଗୋଟେ ଦେଖିନାହାନ୍ତି ଏହି ଭିଡ଼ିଓ ଉପରେ ଆଇ ବଟନ୍ କିମ୍ବା ତଳ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଯାଇକି ଦେଖିପାରିବେ ଏବଂ ଅଳ୍ପ ଅଧିକାର ବଜାର ଯେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ନିକଟତମ ବିକଳ୍ପ ଦ୍ରବ୍ୟ ବିକ୍ରି ପାଇଁ ପ୍ରତିଦ୍ୱନ୍ଦ୍ୱିତା କରନ୍ତି ତାକୁ ମୁଖ୍ୟତଃ ଅଳ୍ପ ଅଧିକାର ବଜାର କୁହାଯାଏ ବା ଅଲିଗୋପଲ୍ଲୀ ମାର୍କେଟ କୁହାଯାଏ ଯେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ନିକଟତମ ବିକଳ୍ପ ଦ୍ରବ୍ୟ ବିକ୍ରି କରିବା ପାଇଁ କମ୍ପିଟିସନ୍ ବା ପ୍ରତିଦ୍ୱନ୍ଦ୍ୱିତା କରନ୍ତି ତାକୁ ମୁଖ୍ୟତଃ ଆମର ଅଳ୍ପ ଅଧିକାର ବଜାର କୁହାଯାଏ ଏବଂ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଧ୍ୟୟନ କରିଥିଲେ ଯାହାକି ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ କିପରି ଦର ନିର୍ଦ୍ଧାରଣ କରାଯାଏ ବା ପୂର୍ଣ୍ଣ ପ୍ରତିଦ୍ୱନ୍ଦ୍ୱିତାମକ ବଜାରରେ କିପରି ଦର ନିର୍ଦ୍ଧାରଣ କରାଯାଏ ତା ସମ୍ବନ୍ଧରେ ମଧ୍ୟ ଅଧ୍ୟୟନ କରିଥିଲେ ଦେଖ ସନ୍ତୁଳନ ଦର କାହା କୁହାଯାଏ ସନ୍ତୁଳନ ଦର କହିଲେ ମୁଖ୍ୟତଃ ଯେଉଁ ଦରରେ ବଜାର ଚାହିଦା ଏବଂ ବଜାର ଯୋଗାଣ ସହିତ ସମାନ ତାକୁ ମୁଖ୍ୟତଃ ଆମର ସନ୍ତୁଳନ ଦର କୁହାଯାଏ ଯେଉଁ ଦରରେ ଚାହିଦା ଓ ଯୋଗାଣ ପରିମାଣ ସମାନ ତାକୁ ମୁଖ୍ୟତଃ ଆମର କ'ଣ କୁହାଯାଏ ସନ୍ତୁଳନ ଦର ବୋଲିକି କୁହାଯାଏ ବା ଇକ୍ୱଲିଭିୟମ୍ ପ୍ରାଇଜ୍ ବୋଲିକି କୁହାଯାଏ ଏବଂ ସନ୍ତୁଳନ ଦର ବଜାର ଚାହିଦା ରେଖା ଏବଂ ବଜାର ଯୋଗାଣ ରେଖା ପ୍ରତିଚ୍ଛେଦ ବିନ୍ଦୁରେ ନିର୍ଦ୍ଧାରିତ ହୁଏ ସନ୍ତୁଳନ ବିନ୍ଦୁ କ'ଣ ଯେପରି ଏକ୍ସ ଡି ଡି ଏବଂ ଏସ୍ଏସ୍ ବିନ୍ଦୁରେ ଆମର ଛେଦ କରନ୍ତି ଯେଉଁଠି ଛେଦ କରିବ ସେଠାରେ ଆମର ଇକ୍ୱିବିୟମ୍ ପ୍ରାଇଜ୍ ବା ଇକ୍ୱ ସନ୍ତୁଳନ ଦର ନିର୍ଦ୍ଧାରିତ ହୁଏ ଏବଂ ଦେଖ ଯୋଗାଣ ସ୍ଥିର ରହି ଚାହିଦା ବୃଦ୍ଧି ଘଟିଲେ ସନ୍ତୁଳନ ଦର ବୃଦ୍ଧି ଘଟେ ଏବଂ ଚାହିଦା ହ୍ରାସ ହେଲେ ସନ୍ତୁଳନ ଦର ହ୍ରାସ ହୁଏ ଯୋଗାଣ ସ୍ଥିର ରହି ଯଦି ଚାହିଦା ବୃଦ୍ଧି ଘଟିଲେ ସନ୍ତୁଳନ ଦର କ'ଣ ହେଉଛି ବୃଦ୍ଧି ହେଉଛି ଏବଂ ଚାହିଦା ହ୍ରାସ ହେଲେ ସନ୍ତୁଳନ ଦର ମଧ୍ୟ ହ୍ରାସ ହେଉଛି ଏବଂ ଚାହିଦା ସ୍ଥିର ଥାଇ ଯୋଗାଣ ହ୍ରାସ ପାଇଲେ ସନ୍ତୁଳନ ଦର ବୃଦ୍ଧି ପାଉଛି ଏବଂ ଯୋଗାଣ ବୃଦ୍ଧି ପାଇଲେ ସନ୍ତୁଳନ ଦର ମଧ୍ୟ ହ୍ରାସ ପାଉଛି ଏବଂ ତାପରେ କ'ଣ ଦେଖିଥିଲେ ଆମ ବଜାର ଦର ଏବଂ ସ୍ୱାଭାବିକ ଦର ଦେଖ ବଜାର ଦର କହିଲେ ମୁଖ୍ୟତଃ ବଜାରରେ ବର୍ତ୍ତମାନ ଯେଉଁ ଦର ପ୍ରଚଳିତ ତାକୁ ମୁଖ୍ୟତଃ କ'ଣ କୁହାଯାଏ ବଜାର ଦର ସ୍ୱାଭାବିକ ଦର କହିଲେ ମୁଖ୍ୟତଃ ଯାହା ଆମର ବର୍ତ୍ତମାନ ସେହି ଦର ଚାଲୁଛି ବା ସେ ପୂର୍ବରୁ ଆମର ସେହି ଦର ପ୍ରଚଳିତ ହୋଇକି ଆସୁଛି କିମ୍ବା ଭବିଷ୍ୟତରେ ମଧ୍ୟ ସେହି ଦର ପ୍ରଚଳିତ ହେବ ତାକୁ ମୁଖ୍ୟତଃ କ'ଣ କୁହାଯାଏ ସ୍ୱାଭାବିକ ଦର ବା ଆଶା କରାଯାଉଥିବା ଦରକୁ ମୁଖ୍ୟତଃ ଆମର ସ୍ୱାଭାବିକ ଦର କୁହାଯାଏ ଦେଖ ବଜାର ଦର କାହା କୁହାଯାଏ ବା ମାର୍କେଟ ପ୍ରାଇଜ୍ କୁହାଯାଏ ଏକ ନିର୍ଦ୍ଦିଷ୍ଟ ସମୟରେ ଚାହିଦା ଯୋଗାଣ ଦ୍ଵାରା ନିରୂପିତ ହୋଇଥିବା ଦରକୁ ମୁଖ୍ୟତଃ ଆମର ବଜାର ଦର କୁହାଯାଏ ଏହା ଚାହିଦା ଦ୍ଵାରା ପ୍ରଭାବିତ ହୋଇଥାଏ ଚାହିଦା ଦ୍ୱାରା କିଏ ପ୍ରଭାବିତ ହୋଇଥାଏ ବଜାର ଦର ପ୍ରଭାବିତ ହୋଇଥାଏ ଏବଂ ସ୍ୱାଭାବିକ ଦର ବା ନର୍ମାଲ ପ୍ରାଇସ୍ ହେଉଛି ଦୀର୍ଘକାଳୀନ ସନ୍ତୁଳନ ଦର ଦୀର୍ଘକାଳୀନ ସନ୍ତୁଳନ ଦର ଏହା ଉଭୟ ଚାହିଦା ଓ ଯୋଗାଣ ଦ୍ୱାରା ପ୍ରଭାବିତ ହୁଏ ଏହା ହେଉଛି ଆମର স্বাভাবিক দরা এবং বজারা দরা তা সম্বন্ধের ডিটেলস অধ্যয়ন করলে যে দেখে না এই ভিডিও উপর আই বটন কিংবা আমার চ্যানেল প্লে লিষ্ট কিংবা ডিসক্রিপশন বকস ধন্যবাদ